ଜରି ପ୍ଲସ୍ 5000 ଡେସ୍କରୁ ୱିଙ୍କ ନୂଆ ବୋତଲରେ ପୁରୁଣା ମଦ ରାଜ୍ୟରେ 537 ଥାନାରେ ମହିଳା ଶିଶୁ ଟେଷ୍ଟ ମହିଳା ଓ ଶିଶୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ୱିଙ୍କର ଘୋଷଣା ମହିଳା ଶିଶୁ ଡେସ୍କ ଥିବାବେଳେ ସ୍ୱତନ୍ତ୍ର ୱିଙ୍କ କ'ଣ କରିବ ନା ଇଏ କେବଳ ସରକାରଙ୍କ ଧୂଆବାଣ ଭୁବନେଶ୍ୱର ଇପ୍ସିତା ପେଶାରେ ଜଣେ ସିଙ୍ଗର ସ୍ୱାମୀ ନିର୍ଯାତନା ଦେଲେ ମହିଳା ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହେଲେ ପୋଲିସ ଚୁପ୍ ଅଭିଯୁକ୍ତଙ୍କ ବିରୋଧରେ ନୋ ଆକ୍ସନ୍ ସେହିଭଳି ନୟାଗଡ଼ ପାଞ୍ଚ ବର୍ଷର କୁନି ଝିଅ ପରି ଅପହରଣ ପରେ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୃତ୍ତ ପାଞ୍ଚ ମାସ ହେଲାଣି ନ୍ୟାୟ ପାଇଁ ଲଢୁଛନ୍ତି ପରୀର ବାପା ଓ ମା ନୟାଗଡ଼ ପୋଲିସ ଓ ଏସ୍ଆଇଟି ନ୍ୟାୟ କ'ଣ ଦେବ ବରଂ ନିର୍ଯାତନା ଦେଇଛି ଗୋଟେ ମାଆକୁ ପରୀକୁ ଯଦି ନ୍ୟାୟ ମିଳିନାହିଁ ତାହେଲେ ମହିଳା ଶିଶୁ ଡେସ୍କ କରୁଛି କ'ଣ ପରୀ ସହିତ ନିଖୋଜ 5000 ଶିଶୁଙ୍କୁ ଖୋଜି ବାହାର କରିବାରେ କାହିଁକି ବିଫଳ ମହିଳା ଶିଶୁ ଡେସ୍କ ହଜବେଣ୍ଡ କହୁଛନ୍ତି ମୁଁ ସେ ଝିଅକୁ ଚିହ୍ନିନି ମୁଁ ବାହା ହେଇନି ମୁଁ ଜାଣିନି କିଛି ନାହିଁ ଏମିତି ମିଛରେ ଯାଇକି ଗାଁ ଲୋକଙ୍କୁ ସେଠି କହୁଛନ୍ତି ତାପରେ ଯେତେବେଳେ ମୁଁ କେସ୍ ଫାଇଲ୍ କଲି ତାପରେ ବି ଯାଇକି ଘର ସାମ୍ନାରେ ତାଙ୍କର ସରପଞ୍ଚଙ୍କୁ ଡାକିକିନା ମିଟିଂ ବସା ହେଲା ମ୍ୟାଡ଼ାମ୍ ବି ତାଙ୍କ ଘରକୁ ରେଡ୍ କରିବା ପାଇଁ ଗଲେ କିନ୍ତୁ କହିଲେ କି ଆମେ ସେ ପିଲାକୁ ପାଉନୁ ତାପରେ ମୁଁ ଆସିକି ବାରମ୍ବାର ମ୍ୟାଡ଼ାମ୍କୁ କମ୍ପ୍ଲେନ୍ କରୁଛି କି ତାର ବେଲ୍ ରିଜେକ୍ଟ ହୋଇଯାଇଛି ହାଇକୋର୍ଟରୁ ତାକୁ ଆରେଷ୍ଟ କରନ୍ତୁ କିନ୍ତୁ ମ୍ୟାଡ଼ାମ୍ ଆରେଷ୍ଟ କରୁନାହାନ୍ତି ଆଉ ସେ ଏପର୍ଯ୍ୟନ୍ତ ତା ରିଲେଟିଭ୍ମାନଙ୍କ ଘରେ ଆରାମରେ ବୁଲୁଛି ସରକାରୀ ତଥ୍ୟ କହୁଛି ରାଜ୍ୟରେ 537 ଥାନାରେ ଅଛି ମହିଳା ଓ ଶିଶୁ ଡେସ୍କ ଏପଟେ ଏହି ଡେସ୍କ ଫେଲ୍ ମାରିଥିବା ବେଳେ ଏହା ଭିତରେ ରାଜ୍ୟ ସରକାର ମହିଳା ଓ ଶିଶୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ୱିଙ୍ଗର ଘୋଷଣା କରିଛନ୍ତି ଏବେ ପ୍ରଶ୍ନ ମହିଳା ଶିଶୁ ଡେସ୍କ କ'ଣ କରୁଛି କିଏ ତଦାରଖ କରୁଛି ଏହି ଡେସ୍କକୁ ଯଦି ମହିଳା ଶିଶୁ ଡେସ୍କ କାମ କରୁଛି ତାହେଲେ ପରୀ ସହ ଅନ୍ୟ ନିଖୋଜ 5000କୁ ନ୍ୟାୟ କାହିଁକି ମିଳୁନାହିଁ କାହିଁକି ସେମାନେ ଖୋଜିବାରେ ବିଫଳ ହୋଇଛନ୍ତି ଏନେଇ ସରକାରକୁ ଘେରିଛନ୍ତି ବିରୋଧୀ ରାଜ୍ୟ ସରକାର ତାଙ୍କ ନିଜ ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁକି ଏବେ ମହିଳା ଆଉ ଶିଶୁ ଶାଖା ବିଷୟରେ କହୁଛନ୍ତି ମହିଳା ଆଉ ଶିଶୁ ଡେସ୍କ ତ ଆପଣଙ୍କର ଅଲରେଡ଼ି ଅଛି କ'ଣ ସେମାନେ କାମ କରୁଛନ୍ତି ଅସଲ କଥା ହେଲା ଇଏ ଯେଉଁ ସରକାର ମୂଳରୁ ଚୂଳ ପର୍ଯ୍ୟନ୍ତ ପୋକା ହେଇଗଲାଣି ଆଉ ଏଠି ରାଜନେତା ହୁଅନ୍ତୁ ବିଜୁ ଜନତା ଦଳର ବା ସରକାର ଅଫିସରମାନେ ହୁଅନ୍ତୁ ପୋଲିସ ପ୍ରଶାସନ ହଉ ଏମାନେ କେବଳ ଶାସକ ଦଳର ଏଜେଣ୍ଟ ହିସାବରେ ଅଛନ୍ତି ନ୍ୟାୟ ଦେବା ପାଇଁକି ତାଙ୍କର କୌଣସି ଆନ୍ତରିକତା ନାହିଁ ଇଚ୍ଛା ଶକ୍ତି ନାହିଁ କି କାର୍ଯ୍ୟକ୍ରମ ବି ସେଇ ଦିଗରେ ଆଦୌ ନାହିଁ ଓଡ଼ିଶା କଥା ଛାଡ଼ନ୍ତୁ ରାଜ୍ୟ ରାଜଧାନୀ କଥା ମୁଁ କହିବି କମିଶନରେଟ୍ ପୋଲିସ ଅଧୀନରେ ଆସୁଥିବା ସମସ୍ତ ଥାନା ଗୁଡ଼ିକରେ ଆପଣ ଯଦି ମହିଳା ଏବଂ ଶିଶୁ ଡେସ୍କ ହେଲ୍ପ ଡେସ୍କକୁ ଯିବେ ସେଠି 24 ଘଣ୍ଟିଆ କ'ଣ 12 ଘଣ୍ଟିଆ ମଧ୍ୟ ସହଯୋଗ ପାଇବେ ନାହିଁ ସେଇ ଆସନଟି ଖାଲି ପଡ଼ିଥିବ ଏବଂ ମହିଳାମାନେ ଯଦି କୌଣସି ଆଟ୍ରୋସିଟିର ଶିକାର ହୁଅନ୍ତୁ ଘରୋଇ ହିଂସା ହୁଅନ୍ତୁ କିମ୍ବା ଯେକୌଣସି ଆପତ୍ତି ଅଭିଯୋଗ ନେଇ ଯାଉଛନ୍ତି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼େ ଯାହାର ତଥ୍ୟ ତାଙ୍କରି ଦଳର ଟାଣୁଆ ନେତା ଅରୁପ ପଟ୍ଟନାୟକ ମଧ୍ୟ କହିବାକୁ ପଛେଇଲେ ନାହିଁ ଯେ ଆଜି ଯଦି ଆପଣ ଥାନା ଡାକ୍ତରଖାନା ଯାଉଛନ୍ତି କେଉଁଠି ମଧ୍ୟ ସୁରକ୍ଷା ନାହିଁ ଏବଂ କେଉଁଠି ଆପଣ ସାହାଯ୍ୟ ସହଯୋଗ ପାଇବେ ନାହିଁ କୌଣସି କାମ ହବ ନାହିଁ ଏବେଠୁ ସବୁ ଜାଣିଛନ୍ତି ପରୀ କେସ୍ରୁ ବି ସମସ୍ତେ ଜାଣିଲେଣି ବିହୁ କେସ୍ରୁ ବି ଜାଣିଲେଣି କୁନ୍ଦୁଲି କେସ୍ରୁ ବି ସମସ୍ତେ ଜାଣିସାରିଲେଣି ଆପଣମାନେ କେମିତି ମହିଳାମାନଙ୍କୁ ସୁରକ୍ଷା ଦେବେ ଆପଣମାନେ କେମିତି ନ୍ୟାୟ ଦେବେ ଏଇଠୁ ଆପଣମାନଙ୍କର କଥାରୁ ହିଁ ଜଣାପଡୁଛି ତ ୱିଙ୍ଗସ୍ କରିକି ଆପଣ କ'ଣ ଅଧିକ କରିଦେବେ କିଛି ହେବନି ଏମାନେ କିଛି କରିପାରିବେନି ଏମାନଙ୍କ ପ୍ରଭାବ ଯେତେ ଦିନ ଗୁଣ୍ଡାରାଜ ଚାଲିଥିବ ଏମାନେ କିଛି କୌଣସି କାମ କରିପାରିବେନି କାହିଁକି ମହିଳାମାନେ ନ୍ୟାୟ ପାଉନାହାନ୍ତି ରାଜ୍ୟରେ କାହିଁକି ମହିଳା ନିର୍ଯାତନାରେ ଦଣ୍ଡ ବିଧାନ ହାର ମାତ୍ର 10% କାହିଁକି ଶିଶୁ ନିର୍ଯାତନାରେ ଦଣ୍ଡ ବିଧାନ ହାର ମାତ୍ର 17% ତାହେଲେ ମହିଳା ଓ ଶିଶୁ ଡେସ୍କ କରୁଛି କ'ଣ ଇଏ ନୂଆ ବୋତଲରେ ପୁରୁଣା ମଦ ନୁହେଁ କି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍